ଋତୁସ୍ରାବ କୌଣସି ପାପ ନୁହେଁ, ଏହା ନାରୀତ୍ୱର ପୂର୍ଣ୍ଣତା। ମହିଳାଙ୍କ ମାସିକ ଋତୁସ୍ରାବ ନେଇ ରହିଛି ସଚେତନତାର ନିତ୍ୟାନ୍ତ ଆବଶ୍ୟକତା। କୁସଂସ୍କାର ଦୂରେଇବା ସହିତ ସମାଜରୁ ମୂଳୋତ୍ପାଟନ ହେଉ ଋତୁସ୍ରାବକୁ ନେଇ ରହିଥିବା ସମସ୍ୟା, ସଚେତନତା ନେଇ ରୋଟାରୀ କ୍ଲବ ପକ୍ଷରୁ ନିଆରା ପ୍ରୟାସ। ଆଜି ମେ 28 ଋତୁସ୍ରାବ ସ୍ୱଚ୍ଛତା ଦିବସ। ଏ ଅଭିଯାନର ଲକ୍ଷ୍ୟ ହେଉଛି ମହିଳାମାନଙ୍କ ଋତୁସ୍ରାବକୁ ନେଇ ସମାଜରେ ଥିବା କୁପ୍ରଥା ଏବଂ କୁସଂସ୍କାର ଦୂରେଇବା ସହିତ ଏନେଇ ଜନସାଧାରଣଙ୍କୁ ସଚେତନ କରାଇବା। ଏହି ଉଦ୍ଦେଶ୍ୟ ନେଇ ରୋଟାରୀ ଇଣ୍ଟରନ୍ୟାସନାଲ ଡିଷ୍ଟ୍ରିକ୍ଟ 3262 ଏବଂ ଆକ୍ସନ ଲ୍ୟାବ 2050 ଫାଉଣ୍ଡେସନ ପକ୍ଷରୁ ପାଳନ ହୋଇଛି ଋତୁସ୍ରାବ ସ୍ୱଚ୍ଛତା ଦିବସ। ଏହି କାର୍ଯ୍ୟକ୍ରମରେ ମୁଖ୍ୟତଃ ମାସିକ ଋତୁସ୍ରାବକୁ ନେଇ ମହିଳାମାନଙ୍କ ସମସ୍ୟାଗୁଡ଼ିକ ଉପରେ ଆଲୋଚନା କରାଯାଇଛି। ବିଶେଷକରି ଋତୁସ୍ରାବ ଜନିତ ସମସ୍ୟା ଯୋଗୁଁ ଛାତ୍ରୀମାନଙ୍କ ଶିକ୍ଷା ଅଧ୍ୟୟନ କିଭଳି ଅସୁବିଧାର ସମ୍ମୁଖୀନ ହେଉଛି ସେ ନେଇ ମଧ୍ୟ ଆଲୋକପାତ କରାଯାଇଛି। ଆଜିକା ଦିନରେ ଋତୁସ୍ରାବ ସମୟରେ ସ୍କୁଲରେ କୌଣସି ବ୍ୟବସ୍ଥା ନଥିବା ବେଳେ ଏ ସମୟରେ ଅନେକ ଛାତ୍ରୀ ପାଠପଢ଼ାରୁ କିପରି ବଞ୍ଚିତ ହୋଇଛନ୍ତି ଏବଂ ଏହାର ସମାଧାନ କିପରି ହୋଇପାରିବ ସେ ନେଇ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ଅତିଥିମାନେ ନିଜର ମତ ଦେଇଛନ୍ତି। ଏଇ ଯେଉଁ ହାଇଜେନିକ୍ ଆଉ ମେନ୍ସୁରେସନ୍ ଉପରେ ଲୋକମାନେ ଠିକ୍ ତା ଉପରେ ପାଇପାରିବେ ନଲେଜ୍, ଆଉ ତାକୁ ନେଇକରି ନିଜେ ନିଜକୁ ସେଫ୍ ରଖିବା ସହିତ, ଯେମିତି ଏଇ ସମୟରେ ଡ୍ୟୁରିଂ ଦିସ୍ ପିରିୟଡ଼ ଯେ ତୁମକୁ କେମିତି ରହିବାର ଅଛି, କେମିତି ପ୍ରୋସେସ୍ରେ ତୁମର ହାଇଜେନିକ୍ ୱେ ମେଣ୍ଟେନ୍ କରିବାର ଅଛି, ଆଉ ସର୍ଭାଇକାଲ୍ କ୍ୟାନ୍ସର୍କୁ ନେଇକି ଯେଉଁ ପ୍ରତ୍ୟେକ ଜିନିଷ ରିଲେଟେଡ୍ ଯାହା ବି ଅଛି ସେଇଟା କେମିତି ଆପଣ ତାକୁ ଦୂରେଇକି ରଖିପାରିବେ। ଆ ପାଇଁ ଯେତେ ହେଇପାରିବ ଆପଣଙ୍କ ପାଖରେ ପହଞ୍ଚିବା ପାଇଁ ବହୁତ ଅର୍ଗାନାଇଜେସନ୍ ଅଛନ୍ତି, ତ ସେମାନେ ଆୱାରନେସ୍ ବି କ୍ରିଏଟ୍ କରୁଛନ୍ତି। ତ ଇଟ୍ସ ଗୁଡ୍ ଥିଙ୍ଗ୍ କି ଆଜି ଏଇ ଜିନିଷ ହେଉଛି, ଆଉ ଆମେ ସମସ୍ତେ ମିଶିକି ଏଇ ଆୱାରନେସ୍କୁ ଆଗକୁ ନେବା ଆଉ ସମସ୍ତଙ୍କ ପାଖରେ ପହଞ୍ଚିବା, ଦ୍ୟାଟ୍ ଇଜ୍ ଦ ମେନ୍ ମୋଟୋ। ଋତୁସ୍ରାବ ହେଉଛି ଏକ ସ୍ୱାଭାବିକ ପ୍ରକ୍ରିୟା ଯାହାଦ୍ୱାରା ନାରୀତ୍ୱରେ ପୂର୍ଣ୍ଣତା ଆସିଥାଏ, ତେଣୁ ଏହା କୌଣସି ଅପରାଧ ନୁହେଁ କି ପାପ ନୁହେଁ। ଅନ୍ତର୍ଜାତୀୟ ସଂସ୍ଥା ମିଳିତ ଜାତିସଂଘ ଅନୁଯାୟୀ ସ୍ଥାୟୀ ବିକାଶ ଦିଗରେ 5ଟି ଦିଗ ରହିଛି, ଯେଉଁଥିରେ ଉତ୍ତମ ସ୍ୱାସ୍ଥ୍ୟ, ସୁସ୍ଥତା, ଗୁଣାତ୍ମକ ଶିକ୍ଷା, ଲିଙ୍ଗଗତ ସମାନତା, ବିଶୁଦ୍ଧ ଜଳ ଏବଂ ପରିମଳ ଇତ୍ୟାଦି ଅନ୍ତର୍ଭୁକ୍ତ, ଯାହା ସାମାଜିକ ଅର୍ଥନୈତିକ ସଶକ୍ତିକରଣ, ଅଭିବୃଦ୍ଧି ଏବଂ ଜୀବନଶୈଳୀରେ ଉନ୍ନତି ଆଣିଥାଏ। ଠିକ୍ ସେହିପରି ମହିଳାମାନଙ୍କ ମାସିକ ଋତୁସ୍ରାବକୁ ନେଇ ସଚେତନତାର ଆବଶ୍ୟକତା ରହିଥିବା ବେଳେ କର୍ମକ୍ଷେତ୍ର ବା ଶିକ୍ଷାନୁଷ୍ଠାନଗୁଡ଼ିକରେ ଏ ନେଇ ଭିତ୍ତିଭୂମି ଗଢ଼ିବା ସହିତ ଶିକ୍ଷକ ଶିକ୍ଷୟିତ୍ରୀ ଅଭିଭାବକମାନେ ଏ ନେଇ ଅଧିକ ସଚେତନ ହେବାର ଆବଶ୍ୟକତା ରହିଛି। ओडिशा में रोजो बोल के एक प्रोग्राम है जो रथ यात्रा के आसपास होता है, मैं स्कूल में पढ़ी थी यहाँ पे, तब हम यहाँ पे देखे थे, मतलब 10-12 साल से लेके जब लड़कियों का स्टार्ट होता है तब कितने अच्छे से वो मतलब उनको इंडक्शन करा जाता है इसमें। आज के दिन वो भी हम भूल चुके हैं, हमारा कल्चर भूल रहे हैं हम लोग। तो इतने सारे चीज़ें अपने कल्चर में हैं जो हम नहीं सामने लेके आ रहे हैं, जो हमको पता भी है हम भूल चुके हैं, और जिनके पास एडुकेशन नहीं है उनके पास एक्सेस भी नहीं है कि पढ़ के वो लोग सीखे। इसीलिए हम लोग कोशिश कर रहे हैं और बोल रहे हैं कि आप भी जुड़ो इससे, इसके बारे में बात करो, सबको समझाओ और तरीके से करो, यही ऑब्जेक्टिव है मैडम। आज भी आम समाज में ऋतुस्राव को नहीं अनेक कुसंस्कार भरी रही देखा मिलता है, जपरिक ऋतुस्राव समय महिला मान मंदिर बारण कर पुरुष तथा भाई और बापा सह आलोचना नक इत्यादि, जहाद्वारा महिलाटी कष्ट भोगवा सहित सब् जंत्रणा को से निज भितर चापी रखि थाए। एपरिक समय सठिक स्वच्छता अवलम्बन नक द्वारा नारीटी विभिन्न प्रकार रोग में आक्रांत होवार आशंका रही है, जो थे परिवर्तन निहाती आवश्यक। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରମୋଦ ମହାପାତ୍ରଙ୍କ ସହ ଚିନ୍ମୟ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।